ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶାରେ ହାଡ଼ଭଙ୍ଗା ଶୀତର ଲହରୀ, 25 ବର୍ଷର ରେକର୍ଡ ଭାଙ୍ଗିଲା ଭୁବନେଶ୍ୱର। ବର୍ତ୍ତମାନ ଓଡ଼ିଶାର ପ୍ରବଳ ଶୀତର ଲହରୀ ଜାରି ରହିଛି, ଯାହାଫଳରେ କି ସାରା ରାଜ୍ୟର ତାପମାତ୍ରା ସ୍ୱାଭାବିକ ଠାରୁ ବହୁତ ତଳକୁ ଖସି ଆସିଛି। ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଥଣ୍ଡା ପବନ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କନ୍ଧମାଳ ଜିଲ୍ଲାର ଉଦୟଗିରି ସ୍ଥାନରେ ସବୁଠାରୁ ଥଣ୍ଡା ସ୍ଥାନ ଭାବେ ରେକର୍ଡ କରାଯାଇଛି, ଯେଉଁଥିରେ କି ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ରାଜଧାନୀ ଭୁବନେଶ୍ୱରରେ ଗତକାଲି ରାଜ୍ୟର ସର୍ବନିମ୍ନ ତାପମାତ୍ରା 12.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏହା ଗତ 24 ବର୍ଷ ମଧ୍ୟରେ ନଭେମ୍ବର ମାସର ସବୁଠାରୁ ଥଣ୍ଡା ରାତି ଭାବେ ପରିଣତ ହୋଇଛି। ଏହି ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ ସେଲସିୟସ କମ୍ ଅଛି। ଏହି ଶୀତର ଲହରୀ ସତର୍କତା ପାଇଁ ଭାରତୀୟ ପାଣିପାଗ ବିଭାଗରୁ 4ଟି ଜିଲ୍ଲା ତଥା ଝାରସୁଗୁଡ଼ା, ଖୋର୍ଦ୍ଧା, ସୁନ୍ଦରଗଡ଼, କନ୍ଧମାଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସତର୍କତା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ବର୍ତ୍ତମାନ ସୂଚନା ଅନୁଯାୟୀ ଦାରିଙ୍ଗବାଡ଼ି 7 ଡିଗ୍ରୀ, ଫୁଲବାଣୀ 8 ଡିଗ୍ରୀ, ଝାରସୁଗୁଡ଼ା 9 ଡିଗ୍ରୀ, କଟକ 13 ଡିଗ୍ରୀ, ଅନୁଗୁଳ 10 ଡିଗ୍ରୀ ତାପମାତ୍ରା ଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁଯାୟୀ ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ଏହିଭଳି ହାଡ଼ଭଙ୍ଗା ଶୀତ ଜାରି ରହିବ। ଦିନରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ନାହିଁ। 3 ଦିନ ପରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଯାହା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଯଦି ସଜେସନ୍ ଅଛି ଜରୁର କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।